ବାଣ ବିସ୍ଫୋରଣରେ ଘଟିଯାଇଛି ଅଭାବନୀୟ ଘଟଣା। ପୁରୀ ଚନ୍ଦନ ଯାତ୍ରାରେ ଘଟିଯାଇଛି ବଡ଼ ଘଟଣା। ଘଟଣାସ୍ଥଳରେ ବାଣ ବିସ୍ଫୋରଣରେ ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ ତିରିଶରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳୁଛି। ଆହତ ଲୋକମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ପାଞ୍ଚ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଉ କିଛି ସମ୍ ହସ୍ପିଟାଲ, ଏମ୍ସ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଦୁଃଖଦ ଘଟଣାର ଖବର ପାଇ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, କଟକ ବଡ଼ ଡାକ୍ତରଖାନା ଏବଂ ଅନ୍ୟ ଘରୋଇ ହସ୍ପିଟାଲମାନଙ୍କରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ତେ କିପରି ଉନ୍ନତ ଧରଣର ଚିକିତ୍ସା ପାଇପାରିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଚିକିତ୍ସିତ ହେଉଥିବା ସବୁ ଘରୋଇ ଓ ସରକାରୀ ଡାକ୍ତରଖାନାରେ ଆହତମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ସହ ସେମାନଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ବାଣରେ କିପରି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲା ବେଳେ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଦୁଃଖଦ ଘଟଣା ତ ଘଟିଛି ପୁରୀରେ, ଭଉଣୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଯେଉଁ ବାଣ ମରା ଯେଉଁ ମରା ହେଉଥିଲା ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି ସମ୍ ଅଲ୍ଟିମେଟ୍ରେ ତିନି ଜଣ, ସମ୍ ହସ୍ପିଟାଲରେ ଦୁଇ ଜଣ ପେସେଣ୍ଟ ଆଡ଼ମିସନ୍ ହୋଇଛନ୍ତି, ଏମ୍ସରେ ଦୁଇ ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ଆସିକି ପହଞ୍ଚନ୍ତି, ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚନ୍ତି, ଆଉ ସେଠୁ ପାଖାପାଖି ଟୋଟାଲ ପେସେଣ୍ଟ ମାନେ ପ୍ରାଇଭେଟ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପେସେଣ୍ଟ ପାଖାପାଖି ତିରିଶ ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି ଆମେ ଚେକ୍ କରୁଛୁ, ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣେ ପେସେଣ୍ଟ ପାଇଛୁ, ଏବଂ ଏଠି ତାଙ୍କର ଆଇସିୟୁ ଏବଂ ଏସି ୱାର୍ଡ଼ ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ୍ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି। ଆଣ୍ଡ ଟୁ ୱିଲ୍ ଟ୍ରାଏ ଟୁ ପ୍ରୋଭାଇଡ଼୍ ହ୍ୱାଟ୍ ଏଭର୍ ବେଷ୍ଟ ଯାହା ଟ୍ରିଟମେଣ୍ଟ ହୋଇପାରିବ ଆମେ ତାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି ଅରାଉଣ୍ଡ 30-31। ନାଇଁ ଦେଖନ୍ତୁ, ସିଚୁଏସନ୍ ତ ଆମେ ସେଠି ପୁରୀରୁ ଯେଉଁମାନେ ସିରିୟସ୍ ଥିଲେ ସମସ୍ତଙ୍କୁ ପଠାଯାଇଛି, ତେଣୁ ପୁରୀରେ ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ଦେ ଆର୍ ନଟ୍ ଦ୍ୟାଟ୍ ଏତିକି ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି ସେମିତି ସେମାନେ ମ୍ୟାନେଜ୍ କରିପାରିବେ। ପୁରୀରେ ସବୁ ଜାଗାରେ ବର୍ତ୍ତମାନ ଆଲର୍ଟ କରି ରଖାହେଇଛି, ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି, ହ୍ୱାଟ୍ ଏଭର୍ ମେଡ଼ିକାଲ ରିକ୍ୱାୟାରମେଣ୍ଟ ଯାହା ଦରକାର ମେଡ଼ିସିନ୍ ଆଣ୍ଡ ଅଦର ଥିଙ୍ଗସ୍ ସବୁ ବ୍ୟବସ୍ଥା ହେଇଛି, ଏବଂ ସମସ୍ତଙ୍କ ଟ୍ରିଟମେଣ୍ଟ ଆମେ ହ୍ୱାଟ୍ ଏଭର୍ ଟ୍ରିଟମେଣ୍ଟ ଇଜ୍ ରିକ୍ୱାର୍ଡ଼ ଆମେ ତାକୁ ସରକାରଙ୍କ ତରଫରୁ କରିବୁ, ସେଥିରେ କୌଣସି ପ୍ରକାରର ଅବହେଳା କରାଯିବ ନାହିଁ। ବର୍ତ୍ତମାନ ସେ ଆସିନି, ବର୍ତ୍ତମାନ ଆମେ ହେଉଛି ଇମର୍ଜେନ୍ସି ମ୍ୟାନେଜମେଣ୍ଟ ଫେଜ୍ରେ ଅଛେ। ଥରେ ହସ୍ପିଟାଲକୁ ସମସ୍ତେ ପହଞ୍ଚିଗଲେ, ତାଙ୍କର ପ୍ରିଲିମିନାରୀ ଯେଉଁମାନଙ୍କର ମାଇନର ଇଞ୍ଜୁରି ଅଛି ତାକୁ ଟ୍ରିଟମେଣ୍ଟ କରିକି କରିଦେଲା ପରେ ଆମେ ତାପରେ କାଲି ସକାଳକୁ ସେ ଉପରେ ଦେଖିବା କ'ଣ ହେଇଛି। ନିଶ୍ଚିନ୍ତ ଏତେ ବଡ଼ ଘଟଣାଟି ଘଟିଛି ଯେତେବେଳେ ନିଶ୍ଚିନ୍ତ ତାରି ଉପରେ ଗୋଟେ ତଦନ୍ତ ହେବ, କ'ଣ ପାଇଁ ହେଲା, କେମିତି କେଉଁ ପରିସ୍ଥିତିରେ ହେଲା ସେ ସମ୍ପର୍କରେ ତଦନ୍ତ କରିବା, ବଟ୍ ଦିସ୍ ଇଜ୍ ନଟ୍ ଦି ଟାଇମ୍ ଟୁ ଟକ୍ ଆବାଉଟ୍ ଦାଟ୍। ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି ପୁରୀରେ ନରେନ୍ଦ୍ର ପୋଖରୀ ପାଖରେ, ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ହୋଇଛି, ବହୁତ ଲୋକ କ୍ଷତାଗ୍ରସ୍ତ ହୋଇଛନ୍ତି। ଏବେ ଆମେ ଏସ୍ସିବିରେ ଅଛୁ, ଚିଫ୍ ସେକ୍ରେଟେରୀ ମଧ୍ୟ ଏସ୍ସିବିରେ ପହଞ୍ଚି ସାରିଛନ୍ତି, ଟିମ୍ ଅଫ୍ ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ଦିଆହେଇସାରିଛି, ସମସ୍ତେ ଆଲର୍ଟ ଅଛନ୍ତି। ଜଣେ ପେସେଣ୍ଟ ଏବେ ପହଞ୍ଚିଛନ୍ତି ଏସ୍ସିବିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। CMRF ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଯେକୌଣସି ହସ୍ପିଟାଲକୁ ଯେତେବେଳେ ରୋଗୀମାନେ ପହଞ୍ଚିବେ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ, ତାଙ୍କର ମେଡ଼ିସିନ୍ସଠୁ ଆରମ୍ଭ କରିକି ଯାହା ଆବଶ୍ୟକ ଟ୍ରିଟମେଣ୍ଟ ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଗୋଟିଏ କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି
मुतांकर आशु आरोग्य कामना करुचु महाप्रभु श्री जगन्नाथ पाखरे यथाशीघ्र सुस्थ होई घर को फेरंतु। कटक रु मानस कुमार नायक रिपोर्ट ओडिशा न्यूज नेटवर्क।